ଓଡ଼ିଶାକୁ ନାଇଁ ବାତ୍ୟା ଭୟ ଉପକୂଳ ପାଖାପାଖି ଦେଇ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼କୁ ଚାଲିଯିବ। 24 ଓ 25 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା। 22 ପରେ ଆକଳନ ହେବ ବାତ୍ୟାର ପ୍ରକୃତ ରୂପରେ। ମହାପ୍ରସାଦର ମନ ଇଚ୍ଛା ଦର କାହିଁକି? ଶ୍ରଦ୍ଧାଳୁଙ୍କ ଭିତରେ ବଢ଼ୁଛି ଅସନ୍ତୋଷ। ଶ୍ରୀମନ୍ଦିରରେ କେବେ ଲାଗିବ ଅବଢ଼ାର ରେଟ୍ ଚାର୍ଟ? ଦର ବୃଦ୍ଧିର ଦ୍ୱାହି ଦେଇ ଦୋଷ ଖସାଇ ଚାଲିଛି ଚେଷ୍ଟା। ଆନନ୍ଦ ବଜାରରେ ଦଲାଲଙ୍କ ରାଜ ଚାଲିଥିବା ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେବେ 10 ଲକ୍ଷ ନିଯୁକ୍ତି। ଧନତେରସ୍ରେ 75 ହଜାର ଆପଏଣ୍ଟମେଣ୍ଟ ଲେଟର ବାଣ୍ଟିବେ ସରକାର। 2023 ଭିତରେ ଟାର୍ଗେଟ ପୂରା କରିବାକୁ ଯୋଜନା। ମୋଦି ଦେବେ 10 ଲକ୍ଷ ଚାକିରି। ଲଗାଣ ବର୍ଷାରେ ଆଇଟି ସିଟି ବେଙ୍ଗାଲୁରୁରେ ହାଲ ପୁଣି ବେହାଲ। ବୁଡ଼ୁଛି ଗାଡ଼ି, ରାସ୍ତାରେ ସୁଅ କାଟୁଛି ପାଣି। ଆଗାମୀ 3 ଦିନ ଯାଏ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି, ସ୍କୁଲ କଲେଜ ଛୁଟି ଘୋଷଣା। ଜମ୍ମୁ କାଶ୍ମୀରରେ ବର୍ଷର ପ୍ରଥମ ତୁଷାରପାତ।